ରାଧେ ରାଧେ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଏଠି ରୋଷେଇ କରିଛନ୍ତି ମାଣ୍ଡୁଲୁ। ଆଉ ମାଣ୍ଡୁଲୁ ବୋଲି ତ କିଏ ଆପଣମାନେ ଜାଣିଥିବେ, ମୁଁ ନେକ୍ସଟ ଭିଡ଼ିଓରେ କହିଛି, ସେ ହେଉଛନ୍ତି ମୋ ସାନ ନଣନ୍ଦ। ତ ଆଜି ସବୁ ରୋଷେଇ ସେ ହିଁ କରିଛନ୍ତି। ତାପରେ ପୂଜା ଘରକୁ ଆସି ଦେଖିଲା ବେଳକୁ ମା ଏଠି ଗୋପାଳଙ୍କୁ ସବୁ ସେବା କରୁଛନ୍ତି। ତ ଏଠି ପୂଜା ପୂଜି ଆଉ ରୋଷେଇବାସ ସବୁ ସରିଲା ପରେ ମୁଁ ଏଠି ପୁରା ଥାଳିଏ ଥାଳିଏ ବାଢ଼ିକି ଆଣିଦେଇଥିଲି ଖାଇବା ପାଇଁ। ତ ଆଜି ଆମର ହେଇଛି କାଞ୍ଜି ଭାତ ଆଉ ଚଣା ମସଲା ଆଉ କଟିକି ଆଳୁର ଚିପ୍ସ ହେଇଛି। ଆଉ ସବୁ ଯାକ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମୋତେ ବେଶୀ ଭଲ ଲାଗୁଥିଲା କାଞ୍ଜି ଆଉ ଚିପ୍ସଟା ବି ବହୁତ ବଢ଼ିଆ ଲାଗୁଥିଲା ଆଉ ଚଣା ମସଲା ତ ତାଠୁ ବି ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।